ମୁଁ ଝାଡା ଆଡେ ଯାଇଥିଲି ନାକି ହଁ ବାଳ ଆଡେ ହଗିଲା ବେଳକୁ ମୋ ପାଣି ବୋତଲ ଆଳ ଗୋଟେ ନେଇ ଯାଇଛି କୋଉଠି ଯାଇଥିଲୁ କି ହଗି? ଏଇ ଆଡେ ଯାଇଥିଲି। ହେଇଆଡେ ଯାଇଥିଲୁ? ଆଉ ମୁଇଁ ବି ଆଜି ଯାଇଥିଲି ବୋ। ତୋର ବି ନେଇଗଲା? ମୋର ବି ତୋର ବି ମୋର ବି କିଏ ନେଇ ଯାଇଛି? ତୋର କେନ୍ତିଆ ବୋତଲଟା କି? ମୋର ଯୋଉ ଏଇ ବଡ ବୋତଲଟେ। ମୋର ବି ବଡ ବୋତଲଟେ। ମୋର ବି ବଡଟେ। ମୋର ପତ୍ର କଲରଟା ନିଳିଆଟା ଯୋଉ। ମୋର ବି। ମୋ ଧଳାଟେ ଆଉ ଧଳାଟେ। ମୋ ନିଳିଆଟେ। ଆଉ ଝାଡା ଯିବାନି ମନ ହେଲେ। ମୁଇଁ ନି କି ହଁ ଦେଖିଲି ଦିନଟା କିଏ ନଉଛି ହେଠୁ ମୁଁ ତାପରେ ଆଣିଲି ହେଲା। ହେ ପାଣି ପୁରା ଫୁଲ କଲି ଏକ ବଇନା ନେଇକି ଏକ ବଇନା ସେ ଜାଗାରେ ରଖିଲି। ମୁଁ ଯୋଉଟା ଛଞ୍ଚେ ଯେ ପାଣି ସେ ପାଣିଟା ଗୋଟେ ମୁଁ ଯୋଉ ଏକ ପାଣି କନି ସେଇ ପାଣି ନେଇନା କିଏ ଗୋଟେ ଛଞ୍ଚେ ହେଇଛି ତାକୁ ଜାଣିନି। ତୁଇ କି ହେଟାକୁ? ମୋ ପାଣି ବୋତଲ କିଏ ନେଇଗଲା ମୁଇଁ କିନ୍ତି ତୋଠୁ ନେଇନା ଛଞ୍ଚେଇ ହେବି। ତୁଇ କି ଆଉ? ନାଇଁ ବୋ। ଆଉ କିଏ ନେଲା ଯେ? ଆପଣ ମାନେ କହିବେ ଯଦି କିଏ କହିଛି ହେଲା।